ରାଜ୍ୟ ରାଜନୀତିରେ ଏବେ ତୁମ୍ବି ତୋଫାନ ସୃଷ୍ଟି ହେଉଛି, ଯାହାକୁ ନେଇ ମୋହନଙ୍କ ଉପରେ ରାଗିକି ଖପା ହେଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ଦେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କେଉଁ ଉତ୍ତର? ରାଜ୍ୟରେ ଘଟୁଛି ଗୋଟିଏ ପରେ ଗୋଟିଏ ଅଘଟଣ, ଯାହାକୁ ନେଇ ମୋହନ ମାଝୀଙ୍କ ମୁଣ୍ଡ ହେଲାଣି ଟିଣ। ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। ପ୍ରଥମେ ପୁରୀ ରଥଯାତ୍ରାରେ ଶରଧାବାଲିରେ 3 ଜଣଙ୍କ ମୃତ୍ୟୁକୁ ନେଇ ସାରା ଓଡ଼ିଶାବାସୀ ଅନେକ ଚର୍ଚ୍ଚା କଲେ, ଅନେକ ଜଣ ସରକାରଙ୍କୁ ଦାୟୀ କଲେ। ଆଉ ଏହାପରେ ବିଏମସି ଅଫିସ ଭିତରେ ପଶି ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣା ସାରା ଓଡ଼ିଶାରେ ଚହଳ ପକାଇଥିଲା। ଆଉ ସେହି ଘଟଣା ଏବେ ପର୍ଯ୍ୟନ୍ତ ଥମିବାର ନାଁ ନେଉନି। ଓଡ଼ିଶାରେ ଏବେ ବିଏମସି ଅଫିସରଙ୍କୁ ମାଡ଼ମରା ଘଟଣାକୁ ନେଇ ରାଜ୍ୟରେ ରାଜନୀତି ଜୋର ଧରିଛି। ସେପଟେ ମୋଦି ଏହାକୁ ନେଇ ରାଗିକି ଖପା ହେଲେଣି। 1 ବର୍ଷ ହେଲା ବିଜେପି ସରକାରକୁ ଆସିଛି, ଆଉ ଏହାରି ଭିତରେ ଘଟୁଛି ଗୋଟିଏ ପରେ ଗୋଟିଏ ଅଘଟଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ସବୁବେଳେ ଗୁରୁତ୍ୱ ଦେଉଥିଲେ। ଓଡ଼ିଶାରେ ବିଜେପି ସ୍ଥିର ସରକାର ବଜାଇ ରଖିବାକୁ ନରେନ୍ଦ୍ର ମୋଦି ଘନ ଘନ ଓଡ଼ିଶା ଗସ୍ତ କରୁଥିଲେ। କିନ୍ତୁ ଏଭଳି ଅଘଟଣ ବାରମ୍ବାର ଘଟିବା ପରେ ମୋଦି ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଆଗକୁ ଆସୁଛି 2027ରେ ପଞ୍ଚାୟତ ନିର୍ବାଚନ। ତେବେ କଣ ଘଟିବ ଏହାକୁ ଭାବି ମୋଦି ଚିନ୍ତାରେ ପଡ଼ିଥିବା ଏବେ ଲୋକେ କହୁଛନ୍ତି। ଆଉ ଲୋକେ ଏଭଳି ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ମୋଦି ଯଦି ମୋହନ ମାଝୀଙ୍କୁ କିଛି ପ୍ରଶ୍ନ କରନ୍ତି କାହିଁକି ଏଭଳି ଘଟୁଛି, ତେବେ ମୋହନ ମାଝୀ ଏହାର ଉତ୍ତର କଣ ରଖିବେ ଭାବି ଭୟଭୀତ ହେଉଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଏ ସମସ୍ତ ଚର୍ଚ୍ଚା ଲୋକେ କରୁଥିବା ବେଳେ ମୋହନ ମାଝୀ ମଧ୍ୟ ଜନତାଙ୍କ ମନ କିଣି ନେଇଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଛି, ଆଉ ଏବେ ଜନତା କହୁଛନ୍ତି ମୋହନ ମାଝୀ ହେଉଛନ୍ତି ଲୋକଙ୍କ ସରକାର, ମୋହନ ସରକାର ହେଉଛନ୍ତି ଜନତାଙ୍କ ସରକାର, ଯିଏ ଜନତାଙ୍କ କଥା ରଖନ୍ତି, ଜନତାଙ୍କ ସମସ୍ୟା ବୁଝନ୍ତି ଆଉ ଓଡ଼ିଶାର ବିକାଶ କରୁଛନ୍ତି।